piaji. ଦୋକାନ ମାନେ ଏଇଟା କେଉଁ ଜାଗାରେ ଅଛି? ଆମର ହାଉସ ମୋଡ଼ ଛକ କାଳିଆ ଉମପେଡ଼ ଓ ପ୍ରଗତି ଉମପେଡ଼ ପାଖରେ ଦୋକାନ। କ'ଣ କ'ଣ ସବୁ କରୁଛ? ବରା ସବୁ ଇଟିଲି ପୁରୀ ପିଆଜି ଦୋଉନି। କେତେ ପ୍ରାଇସ୍ କ'ଣ ଅଛି? ପ୍ରାଇସ୍ ହେଉଛି 10 ଟଙ୍କା ତିନିଟା ପ୍ଲେଟ୍ 25 ଟଙ୍କା। ଏଇଟା କ'ଣ କରୁଛି? ବରା ଶୁଣୁଛି ବରା। କେତେଟାରୁ ଉଠିଛ? କ'ଣ ରାତି 4ଟାରୁ ଉଠିଛ। ରାତି 4ଟାରୁ ମାନେ ଗୋଟେ ଟାଇମ୍ ହେଉଛି ନା କ'ଣ? ଦୁଇ ଟାଇମ୍ ଇଭିନିଂରେ ବି ହେଉଛି। ଆଚ୍ଛା, କେତେ ବର୍ଷର ଦୋକାନ? 2 ବର୍ଷ ହେଇଛି। 2 ବର୍ଷ ଯଦି ଲୋକ କେହି ଏଠୁ ଆମର ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପରେ ଆସିବେ, କେମିତି ଆସିବେ? କ'ଣ ଆସିଲେ ଆମର ଆସିବେ ଦୁର୍ଗାମଣ୍ଡପ। ହଁ ହଁ, ପଡ଼ିଆ ପୂଜା ଖେଳିଲେ ପୂଜା ଖେଳିଲେ ସବୁନାଥ ରାସ୍ତା ତଳୁ ସୁଦ୍ଧା ଆସିଲା ବେଳେ ଦୋକାନ ଟାଇପ୍ କରିବୁ। ହଁ, 4 ଛକରେ କାଳିଆ ଉପରେ କହିଲେ କ'ଣ କହିବେ? ହଁ, ଚପ୍ ପାଇଁ ଗୁଣ୍ଡେ ଘରେ ବନାଉଛି। ହଁ, ଗୁଣ୍ଡେ ଘରେ ବନାଉଛି, ଚିଲା ବି ଘରେ ବନାଉଛି। ଆଚ୍ଛା, ହେଲେ ଏଠି ବରା ଦେବ, ପିଆଜି ଖଣାଉଛି, ପୁରି। ଏବେ ଆସିଲେ ନା କେତେବେଳେ ହେଲେ ଚଟଣି ବି ଘରେ। ହଁ, ସେଠି ଆସି ରାତି 8ଟା ଶୁଣି ସକାଳୁ 4ଟା ରାତିରେ ଉଠିବୁ।
ତିରିଶ ଟଙ୍କାରେ କରିଦେବେ। ଗୀତାଞ୍ଜଳି ପୃଷ୍ଟି ଲୁଣ ପକେଇବ ଦେବ, ଲୁଣ ପକେଇବ ଦେବ, ଲୁଣ ପିଆଜି ବିଙ୍ଗା ବାଡ଼ିଆ ପିଆଜି ସୁରାଟା ପଡ଼ୁଛି ବେକିଂ ପାଉଡ଼ର ଦେଖେ ଲୁଣ ସଲ୍ଟ ନେବି ବେଶୀ ପାର୍ସଲ ଯାଏ ବେଶୀ ପାର୍ସଲ ଖାଇବା କମ ଅଧିକ ପାର୍ସଲ ଦେଶୀ ପାର୍ସଲ ପାର୍ସଲ ଯେ ପହଞ୍ଚାବ ଆଗ ରଖିବାକୁ ପଡ଼ୁଛି ଆଜି ଦେବ ଆଜି ତମକୁ ଫେମସ୍ ହେବାର ଚାନ୍ସ ଅଛି ହେଲେ ହାତ ବୁଢ଼ାଓ ବୁଢ଼ାଓ ଆଜି ବୁଢ଼ା ହବା ବୁଝି ରାଗ ପକେଇ ତ ଖାଇବୁ।